ପାଖରେ ଥାଇପାରନ୍ତି ଦେଶଦ୍ରୋହୀ ଅଧର୍ମୀ, ତାଙ୍କୁ କିଏ ପୁରେଇଲା ଓଡ଼ିଶାରେ? କେମିତି କବ୍ଜା କଲେ ହଜାର ହଜାର ଏକର ଜମି? କେମିତି ପାଇଲେ ରାସନ କାର୍ଡ ଓ ଭୋଟର କାର୍ଡ? ସେ ସବୁର ଉତ୍ତର ଗୋଟିଏ ଆଜ୍ଞା, ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜେଡି ବିଧାୟକ ଗେଣ୍ଡାସ୍ୱାମୀ ଚମୁ ନିଜ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବାଂଲାଦେଶୀ ଆଉ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମିରେ ପୁରେଇଥିଲେ। ସମସ୍ତଙ୍କୁ ବିଚଳିତ କରିଛି। ଏହା କେବଳ ଭୋଟ ବ୍ୟାଙ୍କ ରାଜନୀତି ନା ଆହୁରି କିଛି ସଙ୍ଗୀନ? ପହଲଗାମ ଘଟଣା ପରେ ପାକିସ୍ତାନକୁ ବିରୋଧ କରି ଯେତେବେଳେ କିଛି ଲୋକ ପାକିସ୍ତାନର ପତାକା ରାସ୍ତାରେ ପକାଇଦେଲେ, ନବୀନଙ୍କ ଭୋଟ ବ୍ୟାଙ୍କ ବାଲା ଅଣହିନ୍ଦୁ ଝଗଡ଼ା କରିବା ଆରମ୍ଭ କରିଦେଲେ। କଣ ଏଇଟା ତାଙ୍କ ଦେଶଦ୍ରୋହ ନୁହେଁ? ବାଂଲାଦେଶୀ ଓ ପାକିସ୍ତାନକୁ ମହାପ୍ରଭୁଙ୍କ ପବିତ୍ର ମାଟିରେ ପୁରେଇଥିବା ନବୀନା ପାଇଁ ଦୁଇ ପଦ କମେଣ୍ଟରେ ଲେଖନ୍ତୁ ଆଜ୍ଞା।